ପ୍ରଥମେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ଭିନ୍ନକ୍ଷମ ସାମର୍ଥ୍ୟ, ସରି, ଦିବସ ପାଳନ କରୁଛେ। ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରୁଛେ। ସେ ଉତ୍ସବରେ ଆମେ ଆଜି ବିଭିନ୍ନ ସ୍କୁଲରେ ପ୍ରତିଯୋଗିତା କରାଯାଇଛି। ଯାହା ବିକଳାଙ୍ଗ ପିଲାଙ୍କ ଭିତରେ, ଦିବ୍ୟାଙ୍ଗ ପିଲାଙ୍କ ଭିତରେ କମ୍ପିଟିସନ୍ ହେଇଥିଲା। ତାଙ୍କର ପ୍ରାୟ କମ୍ପିଟିସନ୍, ପ୍ରାୟ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତାଙ୍କରି ଦ୍ୱାରା କଲଚରାଲ୍ ପ୍ରୋଗ୍ରାମ୍ ଅନୁଷ୍ଠିତ ହେଉଛି। ଆଜି ରାଲି ହେଇଥିଲା, କଲେକ୍ଟରେଟ୍ରୁ ବର୍ତ୍ତମାନ ଆଲିସାନ ହୋଟେଲ ପର୍ଯ୍ୟନ୍ତ ହେଇଥିଲା। ଆଉ ତ ପିଲାଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆମର ବି ଗୋଟେ ଦାୟିତ୍ୱ ରହିବା କଥା। ଯେହେତୁ ଆମେ ଜଣେ ଭିନ୍ନକ୍ଷମ ହେଇକି ଯେଉଁ ଜନ୍ମ ହେଉଛି, ସେ ତା'ର ଭାଗ୍ୟରେ ସେ ଜନ୍ମ ହେଇଛି। କିନ୍ତୁ ଆମେ ସମାଜରେ ଯେଉଁ ପ୍ରକାର ସେମାନେ ଘୃଣା କରାଯାଉଛି, ସେଇଟା ହେବା ଦରକାର, ହେବା ଅନୁଚିତ। କାରଣ ସମ୍ବିଧାନ ଦୃଷ୍ଟିରେ ଆମେ ସମସ୍ତେ ସମାନ। ସମସ୍ତଙ୍କର ସମାନତା ଅଧିକାର ଅଛି। ସବୁ ଜୀବନ ବଞ୍ଚିବାର ଅଧିକାର ଅଛି। ସବୁ କ୍ଷେତ୍ରରେ ସମାନ ଅଧିକାର ଅଛି। କିନ୍ତୁ ଯେହେତୁ ସେମାନେ ଭିନ୍ନକ୍ଷମ ହେଇକି ଜନ୍ମ ନେଇକି ଆସନ୍ତି, ସମାଜରେ ସେମାନଙ୍କୁ ଘୃଣା ଭାବନା ଯେଉଁ ଦେଖାଯାଉଥିଲା, ବର୍ତ୍ତମାନ ଏବେ ଧୀରେ ଧୀରେ କମିବାକୁ ଯାଇଛି। କାରଣ ସରକାରଙ୍କର ବହୁତ ନିୟମ କାନୁନ ହେଲାଣି, ପଦକ୍ଷେପ ବହୁତ କଲାଣି। ସେମାନଙ୍କର ଆତ୍ମନିର୍ଭର କେମିତି କରିବେ, ତା ପାଇଁ ଆମେ ସେଲ୍ଫ ହେଲ୍ପ ଗ୍ରୁପ୍ କରୁଛୁ। ତାଙ୍କର ବିଭିନ୍ନ ଦକ୍ଷତା ସ୍କିମ୍ରେ ତାଙ୍କର ଟ୍ରେନିଂ ହେଉଛି। ବିଭିନ୍ନ ସ୍କିଲ୍ ପାଇଁ ଟ୍ରେନିଂ ଦିଆଯାଉଛି। ଆପଣ ଦେଖିବେ, ସେ ପଛରେ ରଖାଯାଇଛି ଝାଡ଼ୁ ବୋଧେ ଯିଏ କରୁଛନ୍ତି। ବିଭିନ୍ନ ଆର୍ଟ ବି ମାନେ ଏକ୍ସପର୍ଟ ଅଛନ୍ତି। ତ ଟ୍ରେନିଂ ଦେଇକି ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ଯେଉଁ ଯେଉଁ ନିୟମ ପଦକ୍ଷେପ ନିଆହେଉଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଆମେ ସମସ୍ତେ ଆଶା କରୁଛେ, ଆପଣମାନଙ୍କର ବି ନିଶ୍ଚିତ ସହଯୋଗ ରହୁଛି, ରହିବା ଦରକାର ଯେ ଆମେ ଗୋଟେ ଭିନ୍ନକ୍ଷମ ଲୋକଙ୍କୁ ଆମେ କେମିତି ସମାଜର ଆଗକୁ ଆଗକୁ ନେବା ପାଇଁ ସେଥିପାଇଁ ଆମେ ଚେଷ୍ଟା କରିବୁ। ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୋରାପୁଟ ସସ୍ମିତା ମେଲେଗା। ଆଜି ଡିସେମ୍ବର 3। ପ୍ରତ୍ୟେକ ବର୍ଷ ଡିସେମ୍ବର 3ରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଏ। ସେହି ଅବସରରେ ଆଜି କୋରାପୁଟ ଜିଲ୍ଲା ପ୍ରଶାସନ କୋରାପୁଟରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଆୟୋଜନ କରିଥିଲେ। ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ, ଆଜି ଏଇ ଭିନ୍ନକ୍ଷମ ଦିବସରେ ବିଭିନ୍ନ ପ୍ରକାରର ସେମାନଙ୍କ ପାଇଁ କମ୍ପିଟେଟିଭ୍ କମ୍ପିଟିସନ୍ ହେଇଥିଲା। ଭିନ୍ନକ୍ଷମ ପିଲାମାନେ ବହୁତ ମାନେ ପାର୍ଟିସିପେସନ୍ କରି ପ୍ରାଇଜ୍ ରିସିଭ୍ କଲେ। ସେମାନେ ମଧ୍ୟ ଏତିକି ମେସେଜ୍ ଦେବା ପାଇଁ ଚାହିଁବି, ସେମାନେ ମଧ୍ୟ ଆମ ସମାଜର ଗୋଟେ ଅଙ୍ଗ, ଆମ ପରିବାର ଗୋଟେ ଅଙ୍ଗ। ଆମର ଯେମିତି କର୍ତ୍ତବ୍ୟ ରହିଛି ସମାଜକୁ ଆଗକୁ ନେବା ପାଇଁ, ଏ ସମାଜକୁ ଗଢ଼ି ତୋଳିବା ପାଇଁ, ସେମାନଙ୍କର ମଧ୍ୟ ସେତିକି ଭୂମିକା ରହିଛି। ଏ ସମାଜକୁ ଆଗେଇ ନେବା ପାଇଁ ସେମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଏବଂ ଆମେ ସମସ୍ତେ ମିଳିମିଶି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ସେମାନଙ୍କୁ କେମିତି ଆଗକୁ ଆଣିବା, କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଥିପାଇଁ ମଧ୍ୟ ସରକାରଙ୍କର, ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କର ବହୁତ ସ୍କିମ୍ ଗୁଡ଼ାକ ଚାଲୁଛି ଏବଂ ସେମାନଙ୍କୁ ପ୍ରଚେଷ୍ଟା କରାହେଉଛି କେମିତି ସେମାନେ ସମସ୍ତଙ୍କ ସହିତ ସମାନ ହେଇପାରିବେ। ଯେହେତୁ ସେମାନେ ସାମ୍ବିଧାନିକ ହିସାବରେ ଦେଖିଲେ ଆମେ ସମସ୍ତେ ସମାନ, ଆମର ସମସ୍ତଙ୍କର ସମାନଗତ ଅଧିକାର ରହିଛି ଏଠି ବଞ୍ଚିବା ପାଇଁ। ଆମର ଯେତିକି ଅଧିକାର, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ମଧ୍ୟ ସେତିକି ଅଧିକାର। ସେମାନେ ମଧ୍ୟ ସେତିକି ସମାନତା ଅଧିକାର ନେଇକି ଏ ଦୁନିଆରେ ବଞ୍ଚିବେ।